ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ମୁଁ ଗୋଟେ ଏମିତିକା 7ଟା ଟ୍ରିକ୍ ବତେଇବି, ଯେଉଁଟା କରିବା ଦ୍ୱାରା ଆପଣଙ୍କ ୟୁଟ୍ୟୁବ୍ ବହୁତ ଜଲ୍ଦି ଗ୍ରୋ କରିଯିବ। ତ ସେଇଟା ଜାଣିବା ପାଇଁ ହେଲେ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିକି ବହୁତ ବହୁତ ଦେଖନ୍ତୁ। ଆଉ ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଜମାରୁ ବି ସ୍କିପ୍ କରନ୍ତୁନି ଭିଡ଼ିଓଟା। ଭିଡ଼ିଓଟା ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବ ତ ଆପଣମାନଙ୍କ ପାଇଁ। ତ ତେଣୁ ଫାଷ୍ଟ ଭିଡ଼ିଓ ହେଉଛି, ଫାଷ୍ଟ ନମ୍ବରରେ ଭୁଲ ହେଉଛି, ଯଦି ଆପଣ ଗୋଟେ ୟୁଟ୍ୟୁବର, ତ ସେଇଟାକୁ ୟୁଟ୍ୟୁବକୁ କେତେବେଳେ ଯେଉଁ ଆପଣଙ୍କର ଭିଡ଼ିଓଟିକି କେତେବେଳେ କାହା ପାଖକୁ ସେୟାର କରନ୍ତୁନି। ଯଦି ସେୟାର କରିବେ, ତ ସେଇ ଭିଡ଼ିଓଟା କ'ଣ ହେବ? ତ ୟୁଟ୍ୟୁବ୍ ଜାଣିପାରିବ କି ଆପଣ ନିଜେ ସେୟାର କରୁଛନ୍ତି, ତ ସେଇ ଭିଡ଼ିଓଟାକୁ ମାନେ ଡାଉନ୍ କରିଦେବ। ତେଣୁ ଯେତିକି ବି ଆପଣଙ୍କର ଭ୍ୟୁ ଆସିବା କଥା, ସେତେ ଆଉ ଆସିବନି। ତ ସେ ଆଜିଠୁ ସେୟାର କରିବା ବନ୍ଦ କରନ୍ତୁ। ଯଦି ଆପଣ ଗୋଟେ ଭଲ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ଜମା ବି ଗୋଟେ ଭିଡ଼ିଓକୁ କାହାକୁ ସେୟାର କରନ୍ତୁନି କି ଇଏ କରନ୍ତୁନି। ସେକେଣ୍ଡ ଷ୍ଟେପ୍, ତ ଯେଉଁ ବି ଭିଡ଼ିଓ ଆପଣ ବନଉଛନ୍ତି, କଣ୍ଟିନ୍ୟୁ ବନାନ୍ତୁ। ମାନେ ଆଜି ବନେଇବେ, 10 ଦିନ ପରେ ବନେଇବେ, ତାପରେ ମାସେ ପରେ ବନେଇବେ, ଏଇଟା ହେଲା ପୁରା ଭୁଲ ତରିକା। ଯଦି ଆପଣ ଗୋଟେ ଭିଡ଼ିଓ ବନଉଛନ୍ତି, ତ ରେଗୁଲାର ବନାନ୍ତୁ ଆଉ ଯେଉଁ ଯେଉଁ ଟାଇମ୍ରେ ବନାନ୍ତି, ସେମ୍ ଟାଇମ୍ରେ ବନାନ୍ତୁ। ଯଦି ଆଜି ବି 0 ଭ୍ୟୁ ଯାଇଛି, କାଲି 50 ଭ୍ୟୁ ଯିବ, ତାପରଦିନ 100 ଭ୍ୟୁ ଯିବ, କିନ୍ତୁ ରିଏଲରେ ଗ୍ରୋ କରିବ। କିନ୍ତୁ ଯଦି ଆପଣ ଆଜି କଲେ, 10 ଦିନ ପରେ କରିବେ, ତ ଏମିତିରେ ଭ୍ୟୁ ଜମା ଯିବନି। ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ତ କେବେ ବି ଏଇ ମିଷ୍ଟେକ୍ଟି କରନ୍ତୁନି। ତ ମିଷ୍ଟେକ୍ ତ ଆପଣମାନେ ମୋତେ ଲାଗୁଛି ବହୁତ ଭଲ ଭାବେ ଜାଣି ପାରୁଥିବେ। ଏବେ ଆମେ ଜାଣିବା ଥାର୍ଡ଼ ମିଷ୍ଟେକ୍। ଥାର୍ଡ଼ ମିଷ୍ଟେକ୍ କ'ଣ? Long time gap. ତ ଲଙ୍ଗ୍ ଟାଇମ୍ ଗ୍ୟାପ୍ କ'ଣ? ତ ଆମେ ଯେଉଁ ଭିଡ଼ିଓ ବି ଅପଲୋଡ଼ କରୁଛେ, ରେଗୁଲାର ଅପଲୋଡ଼ କରିବା କିମ୍ବା 2 ଦିନ ପରେ ଗୋଟେ ଗୋଟେ ଅପଲୋଡ଼ କରିବା କି ଦିନକୁ ଗୋଟେ ଯୋଡ଼େ ଅପଲୋଡ଼ କରିବା, କିନ୍ତୁ ଅପଲୋଡ଼ କରିବା। ତ ତା ନାହିଁ କି ଆଜି ଅପଲୋଡ଼ କରେ, ସପ୍ତାହକ ପରେ ଅପଲୋଡ଼ କରିବା, ମାସକ ପରେ ଅପଲୋଡ଼ କରିବା, ତାପରେ ଆମେ ଭାବିବା କ'ଣ ପାଇଁ ଆମ ଭିଡ଼ିଓଟି ଗ୍ରୋ ହେଉନି। ତ ଗ୍ରୋ ହେବ ବି କେମିତି? ତ ୟୁଟ୍ୟୁବକୁ ଆମର ଯେମିତି ଆମେ ପାଠ ଯେମିତି ପଢ଼ିବାର ଗୋଟେ ଶୈଳୀ ଥାଏ, ତ ସେସବୁ ଉପରେ ବି ଆମର ଗୋଟେ ଶୈଳୀ ଅଛି। ତ ଆମେ ରେଗୁଲାର ଗୋଟେ ଭିଡ଼ିଓ ପୋଷ୍ଟ କଲେ ଆମେ ହିଁ ସକ୍ସେସ୍ ପାଇପାରିବା ଆଉ ୟୁଟ୍ୟୁବକୁ ଭଲ ମାନେ ଜଲ୍ଦି ମନିଟାଇଜ୍ କରିବା ଆଉ ବହୁତ ଭଲ ପଇସା ଇନକମ୍ କରିପାରିବା। ଯଦି ଆପଣମାନେ ୟୁଟ୍ୟୁବକୁ ମାନେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ତ ଏଇ ତିନିଟା ମିଷ୍ଟେକ୍ କେବେ ବି କରନ୍ତୁନି। ତ ଆମେ ଏବେ ଜାଣିବା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ ନା ଚ୍ୟାଲେଞ୍ଜ କିୱାର୍ଡ଼। ମାନେ ଚ୍ୟାନେଲର ଯେଉଁ କିୱାର୍ଡ଼ଟି ଆପଣ ଯାହା ବି ଦେଉଛନ୍ତି, ତ ସେଇ କିୱାର୍ଡ଼ଟି କ'ଣ କରିବେ? ଆପଣ ଯେତେବେଳେ ଦେବେ, ସବୁବେଳେ ସେମ୍ କିୱାର୍ଡ଼ ଦେବେ। ସେମ୍ କିୱାର୍ଡ଼ ଦେଲେ କ'ଣ ହେବ ନା ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ପାଖରେ ପହଞ୍ଚି ପାରିବ, ତ ସିଏ ଅନ୍ୟ ଲୋକଙ୍କ ପାଖକୁ ପଠେଇ ପାରିବ। ଅନ୍ୟ ଲୋକ ଯେତେବେଳେ ସର୍ଚ୍ଚ କରିବେ, ଧର ମୋର ବ୍ଲଗିଂ ଚ୍ୟାନେଲ୍, ମୋର ଧର ବ୍ଲଗିଂ ଚ୍ୟାନେଲ୍ କି ମୋର ଏଇ ଚ୍ୟାନେଲ୍, ତ ଏଇ ଚ୍ୟାନେଲ୍ ଯେତେବେଳେ ସିଏ ସର୍ଚ୍ଚ କରିବେ, ସିଏ ସର୍ଚ୍ଚ କଲାବେଳେ ସେସବୁ ଆସିପାରିବ। ତ 5 number mistake, don't share your video. ତ ଆପଣଙ୍କ ଭିଡ଼ିଓ କାହାକୁ ବି ସେୟାର କରିବେନି, ମାନେ ନିଜ ଇଏରୁ କାହାକୁ ସେୟାର କରିବେନି। ଯଦି ଆପଣ ସେୟାର କରୁଛନ୍ତି, ତ ଭିଡ଼ିଓଟି ଧର ମୁଁ ମୋଠୁ ହ୍ୱାଟ୍ସଆପ୍ରେ ମୋର 50-60 ଜଣ ଲୋକ ଅଛନ୍ତି, ମୁଁ ଧର ସେୟାର କଲି, ସେୟାର କରିବା ମାଧ୍ୟମରେ କ'ଣ ହେବ ନା ଆମେ ଯେଉଁଟାକୁ ସେୟାର କରିଥିବା, ତ ସେଇଟା କେବେ ବି ହେଲା ଇଏ ହେଇପାରିବନି। ସେ ଭ୍ୟୁ ପୁରା ଡାଉନ୍ ହେଇଯିବ। ସେମାନେ ତ ଫୁଲ୍ ଦେଖିବେନି, ଇଏ ହେବନି, ତ ଫୁଲ୍ ଡାଉନ୍ ହେଇଯିବ। ତ ଏମିତି କେବେ ବି କରନ୍ତୁନି। 5 ନମ୍ବର ମିଷ୍ଟେକ୍ ତ ଆପଣମାନେ ଜାଣିଗଲେ ବହୁତ ଭଲ ଭାବେ। ଏବେ ମୁଁ ଆପଣଙ୍କୁ କହୁଛି 6 ନମ୍ବର ମିଷ୍ଟେକ୍ କ'ଣ। 6 ନମ୍ବର ମିଷ୍ଟେକ୍ ଏଇଟା କ'ଣ ନା ଚ୍ୟାନେଲକୁ ମାନେ କ'ଣ, no paid promotion, no paid monetize। ତ ଆପଣ ପଇସା ଦେଇକି କାହାକୁ ମନିଟାଇଜ୍ କରନ୍ତୁନି। ଆପଣ ୱାଚ୍ ଟାଇମ୍ ନିଜେ କ୍ରିଏଟ୍ କରନ୍ତୁ, ମାନେ ନିଜେ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଲଙ୍ଗ୍ ଭିଡ଼ିଓ କରିକି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 100 ସବସ୍କ୍ରାଇବ୍, 1000 ସବସ୍କ୍ରାଇବର୍ କରିବି, ତ ଏମିତି ଦମ୍ ରଖିକି କରନ୍ତୁ। ଯଦି ପଇସା ଇନକମ୍ କରିବାର ୟୁଟ୍ୟୁବରେ ଇଚ୍ଛା ଅଛି, ତ ଏମିତି କଲେ ହିଁ ଆପଣ ଆଗକୁ ଯାଇପାରିବେ। ତ ଯଦି ମୁଁ ଏଇନା ହେଲା ଚ୍ୟାନେଲକୁ ପଇସା ଦେଇକି ଏଇନା ଗ୍ରୋ କରିଦେଲି, ତାପରେ କ'ଣ ମୋର ଭ୍ୟୁ ଯିବ? ଭ୍ୟୁ ସେଇ 0କୁ 0 ରହିଯିବ। ଯଦି ଆପଣ ଯଦି 0ରୁ ଷ୍ଟାର୍ଟ କରି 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 1000 ଯାଏଁ ଯାଇଥିବେ, ତାହେଲେ ତାପରେ ଆପଣଙ୍କର ବହୁତ ଭଲ ଭ୍ୟୁ ଆସିବ। କେବେ ବି ଆପଣ ପଇସା ଦେଇକି ଭିଡ଼ିଓରେ କି 4000 ଘଣ୍ଟା କି ମନିଟାଇଜ୍ କରନ୍ତୁ ନାହିଁ। ତ ଏବେ ଆମେ ଜାଣିବା 7 ନମ୍ବର ମିଷ୍ଟେକ୍ ଆଉ ଏଇଟା ହେଲା ଲାଷ୍ଟ ମିଷ୍ଟେକ୍। ତ ଏଇ ମିଷ୍ଟେକ୍ ଜାଣିବା ପୂର୍ବରୁ ଯଦି ଆପଣ ଏଯାଏଁ ବି ଭିଡ଼ିଓ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ଫାଷ୍ଟ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। 7 ନମ୍ବର ଭିଡ଼ିଓ ହେଉଛି ଭିଡ଼ିଓକୁ ଡାଉନଲୋଡ଼୍ ଆଉ ଅପଲୋଡ଼୍। ତ ଯେତେବେଳେ ଭିଡ଼ିଓ ଆମେ ଡାଉନଲୋଡ଼୍ ଆଉ ଅପଲୋଡ଼୍ କରୁଛେ, ତ ଠିକ୍ ଠିକ୍ ତରିକାରେ ଅପଲୋଡ଼୍ କରିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ଅଛି ସର୍ଟ ଭିଡ଼ିଓ କେମିତି ଅପଲୋଡ଼୍ କରିବା, ଲଙ୍ଗ୍ ଭିଡ଼ିଓ କେମିତି ଅପଲୋଡ଼୍ କରିବା, ତ ଏଇ ଭିଡ଼ିଓରେ ମୋତେ କମେଣ୍ଟ କରିବେ। ମୁଁ ଆଉ ଗୋଟେ ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିବି ଏମିତି ଓଡ଼ିଆରେ ବହୁତ ଭଲ ଭାବେ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you for watching ଆଉ ରହୁଛି, ଜୟ ଜଗନ୍ନାଥ।